जस्ट पुଅ को ଶୋଇ ଦେଇକି ଆସିନି ପଣସ କଠା ନେବ କାହିଁକିନା ଆଜି ମଙ୍ଗଳବାର ସନ୍ଧ୍ୟା ହେଲେ ସନ୍ଧ୍ୟା ପରେ ଆଉ କିଛି ଖାଇବି ସେଥିପାଇଁ ଭାବିଛି ପଣସ କଠା ଗୋଟେ ପୋଡ଼ା କରିବା କଠା ଦେଖେ କେତେ ହେଇଛି ଆମ ଗଛରେ ଆହୁରି ବି ମୁଁ ଏଠି ଦୁଇଟା ପଣସ କଠା ନେଇଛି ଗୋଟେ ବଡ଼ ଗୋଟେ ଛୋଟ ଏଇଟା ନାଡ଼ିଟା ଶୁଖି ଯାଇଛି କାହିଁକିନା 2 ଦିନ ହେଲାଣି କଟା ହେଲାଣି ଆଉ ସେଟା ଶୁଖିନି ଖାଲି କ୍ଷୀର ବୁଝିବି ମୁଁ ତାକୁ ସେଠି ବାହାରେ ରଖିଛି ତ କାଟିଦିଏ କାଟି ସାରିଲା ପରେ ପୁଣି ଫୋନ୍ ଅନ୍ କରିବି କାହିଁକିନା ତେଲ ହାତ ଅଜାଥର ମାନେ ବନ୍ଦ ଅନ୍ ଅଫ୍ କରି ହେଉନି ମାନେ ଦେଖ ମୁଁ ଏଇ କଠା ଗୁଡ଼ା ଏଇ ସାଇଜ୍ର କାଟିଛି ଆଉ ଦୁଇଟା କଠା ମୋର ଏତିକି ହେଲା ଏବେ ଚାଲାକୁ କୁକରରେ ବସେଇଦେବା କୁକରରେ ସିଟି ମାରିବାକୁ ବସେଇ ଦେଇଛି 2ଟା 3ଟା ସିଟି ମାରିବ ଆମେ ସେଇ ଟାଇମ୍ ଭିତରେ ମସଲା ସବୁ ଯାହା ଦରକାର ତା ପାଇଁ ଯୋଗାଡ଼ କରିଦେବା ପକୋଡ଼ା ପାଇଁ ଆମର ସବୁ ମସଲା ରେଡ଼ି ହେଇଯାଇଛି ଏ ତଳ ଦେଖୁନ ଏ ହେଉଛି ବେସନ ଏ କର୍ଣ୍ଣଫ୍ଲାୱାର ଏଠି ଅଦା ରସୁଣ ଛେଚା ଧନିଆ ପତ୍ର ପିଆଜ ଆଉ ଗୋଲମରିଚ ଜିରା ଗୁଣ୍ଡ ଆଉ ଗରମ ମସଲା କରି ପାଉଡ଼ର ଆଉ ଲୁଣ ଆଉ ଲଙ୍କା ମୁଁ ପୁରା କାଢ଼ି ସାରିଲେ ପକେଇବି ଆଉ ସବୁ ଗୋଳେଇବା ଏ ତଳକୁ ଦେଖ ଦେଖାଯାଉଛି पूरा तीखा लଙ୍କା ଗୁଣ୍ଡ ପକେଇବା ପରେ ତେଲ ଗରମ ହେଇଯାଉ ଛାଣିବା ଏମିତି ଚେପଟା ଚେପଟା କରିଦେବା ଏମିତି ପତଳା ପତଳା ଛାଣିଦେବା ଭଲ କ୍ରିସ୍ପି ହେବ ଏମିତି ପତଳା ପତଳା ଖାଇଲି ମାନେ ଯୋଉ କରିବା ଯୋଉ ବାପା ବନ୍ୟ ପକୋଡ଼ା ଭିଡ଼ିଓ ଅପଲୋଡ଼ କରିବା ଗରମ ଅଛି ତମ ସସ୍ ଆସିଗଲା ଭଲ ଲାଗୁଛି ନା ଭାଇ କେମିତି ଲାଗୁଛି ଟେଷ୍ଟି ହେଇଛି ନା